ସଜାଉଛି ସେତିକି ସଜ ହ। ଚାଲ ଯିବା ଚୁଙ୍ଗୁଡି ବାଛିବା। ଦିଅର ବାବୁ ପାରାଦୀପରୁ ଚିଙ୍ଗୁଡି ଧରିକି ଆସିଛନ୍ତି। କଣ ଚୁଙ୍ଗୁଡି କେତେ କିଲୋ? 3 କିଲୋ। ସେତିକି ସଜ ହ, ଚାଲ ବାଛିବା। ବ୍ଲକ୍ ଅପୁ ଇଏ 2 ପ୍ରକାର ଚୁଙ୍ଗୁଡି କଣ ମ? ଏଇଟା ହଉଛି ଟାଇଗର ପ୍ରନ୍, ଏଇଟା ହଉଛି ବଡ, ଏଇଟା ହଉଛି ଛୋଟ। ଆଚ୍ଛା ଆଚ୍ଛା। ଆ ବାଛେ। ଚାଲ। ଅପୁ ଏତେ ସାରା ଚୁଙ୍ଗୁଡିର କଣ କରିବା ଯେ? ମୁଁ ତ କିଛି ଜାଣିପାରୁନି, ତାହେଲେ ସାନ ବୋଉଙ୍କୁ ପଚାରିବା, ସେ କହିବେ କଣ ହବ। ଚାଲ। ସାନ ବୋଉ ଆରେ ଏତେ ସାରା ଚୁଙ୍ଗୁଡିର କଣ କରିବା? ଆଚ୍ଛା, ଗୋଟେ ନ୍ୟୁ ଆଇଟମ କରିବା। ଏଇଠି ଆମେ 3 ଜଣ ଏହା ଡିସାଇଡ କଲୁ ଯେ ବାଲି ପ୍ରନ୍ କରିବା। ମୁଁ ଏଇଠି ଭଏସ୍ ଓଭର ଏଥିପାଇଁ ଦଉଛି କାହିଁକିନା ଭଏସଟା ଏଇଠି କ୍ଲିଅର ନଥିଲା। ତ ଡିସିସନ ହେଲା ପରେ ଅପୁ ମୋର ଏଇଠି କହିବେ କି ବାଲି ପ୍ରନ୍ଟା ରିତୁ କରିବ। ତ ସେଇ ଆମେ ଡିସ୍କସନ କଲୁ। ଅପୁ ମୋର ଏଇଠି ମସଲା କାଟୁଛନ୍ତି ନା କଣ? ମସଲା ବନଉଛି ମାଛ ଭାଜୁଛି। ମାଛ ଭଜା ଚାଲିଛି। ବ୍ଲିଙ୍କିଟରେ ଜିନିଷ ମଗେଇଥିଲି, ଚାଲନ୍ତୁ ଯିବା କ'ଣ ଆସିଛି ଦେଖିବା। ଏଇ ମୋ ଚୁଙ୍ଗୁଡ଼ି ପାଇଁ ଯେଉଁ ବାଲି ପ୍ରନ୍ କରାହେବ ତା ପାଇଁ କିଛିଟା ମଗେଇଥିଲି, ଆସିଯାଇଛି। ଆଣିବା ଚାଲନ୍ତୁ। କୁଆଡେ ବାହାରିଲ ଖରାରେ? କୁଆଡେ? ଟାଟା ହିରୋ ଟାଟା ଖରା। ଏଇଠି ମୁଁ ବାଲି ପ୍ରନ୍ର ମ୍ୟାରିନେସନ୍ ପାଇଁ ସବୁ ରେଡ଼ି କରୁଛି। ଟିକେ କର୍ଣ୍ଣଫ୍ଲାୱାର ନେଇଛି, ହଳଦୀ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଫିସ୍ ମସଲା, ଆଉ ଟିକେ ତନ୍ଦୁରୀ ମସଲା, ଲେମ୍ବୁ ଆଉ ଅଣ୍ଡା। ଏଇଟା ସବୁ ମିକ୍ସ କଲା ପରେ ମୁଁ ଟିକେ ବାଇଣ୍ଡ ହେବା ପାଇଁ ବେସନ ଟିକେ ହାଲକା ପକେଇଛି ଫର୍ ବାଇଣ୍ଡିଙ୍ଗ ଆଣ୍ଡ ଅଲ୍। ତାପରେ ମିକ୍ସ କରିସାରିଲା ପରେ ଆପଣ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇଦେବେ। ତାପରେ ଯେଉଁ ପ୍ରନ୍ ଗୁଡ଼ାକୁ ଆପଣ ଭଲସେ ଧୋଇକି ଛଡ଼େଇକି ରଖିଥିଲେ ତାକୁ ଭଲସେ ମ୍ୟାରିନେଟ୍ କରିଦେବେ। ତାପରେ ଏଇ ଯେଉଁ ତନ୍ଦୁରୀ ଷ୍ଟିକ୍ ଯେମିତି ମୁଁ ମାନେ ଇନସର୍ଟ କରିକି ତାକୁ କେମିତି କ'ଣ କରୁ, ତାପରେ କର୍ଣ୍ଣଫ୍ଲେକ୍ସରେ ତାକୁ ଭଲସେ ଡିପ୍ କରିକି ତାକୁ 2ରୁ 3 ଘଣ୍ଟା ଫ୍ରିଜରେ ରଖିଦେବେ ଟୁ ସେଟ୍ ହେବାକୁ। ତାପରେ ଯାଇକି ଡିପ୍ ଫ୍ରାଏ କରିବେ। ତ ଏଇଠି ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି, ତାପରେ ଆପଣ ବି ଏଇ ପ୍ରୋସେସ୍ରେ କରିପାରିବେ। ମୁଁ ଏମିତି କରିକି ସବୁଯାକ ପ୍ରନ୍ କରିକି ଡିପ୍ ଫ୍ରିଜରେ ରଖିଦେଇଥିଲି। ମୋବାଇଲ ପାଇଁ दीदी को
ତେଲ ପୁରା ତାତି ଗରମ ମାନେ ଗରମ ପୁରା ହେଇସାରିଥିବ ତାପରେ ଏଇଟା ପକେଇବେ। ଏଇଟା ପକେଇ ସାରିଲା ପରେ ଟିକେ ମାନେ ଆଞ୍ଚକୁ ମିଡ଼ିୟମରେ ନେଇ ଆସିବେ, କାହିଁକିନା ଏଇଟା ଯେତେ ମିଡ଼ିୟମରେ ହେବ ସେତେ ଭଲ ହେବ, ନହେଲେ ପୋଡ଼ିଯିବ। ସମସ୍ତ ଘର ଲୋକଙ୍କୁ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା। ମୁଁ ଗୋଟେ ମିଓ ଡିପ୍ ବି କରିଥିଲି, ଗ୍ରୀନ୍ ଚଟନି ବି କରିଥିଲି। ଯଦି ମିଓ ଡିପ୍ର ରେସିପି ଆପଣ ଦରକାର ତାହେଲେ କମେଣ୍ଟରେ ଜଣେଇବେ। ଏଇଠି ଆମେ ଦି ଭଉଣୀ ଖାଉଛୁ। ଏଇଟା ଥିଲା ଆମ ଦିନ ସାରାର ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।